ସ୍କୁଲ ବନ୍ଦ କୁ ନେଇ ତାତିଲେ ଗ୍ରାମବାସୀ। ସ୍କୁଲର ଦୁଇ ଶିକ୍ଷକ ଏବି ଓ ସିଆରସିସିଙ୍କୁ ଦୀର୍ଘ ଘଣ୍ଟା ଧରି ଅଟକ ରଖିଲେ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ବୀରମେଘପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ କମ୍ ପିଲା ଥିବା ଦର୍ଶାଇ ଏହାକୁ ବନ୍ଦ କରିବାକୁ ଘୋଷଣା କରାଯାଇଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀ ଶିକ୍ଷକଙ୍କ ସମେତ ଏବି ଓ ସିଆରସିସିଙ୍କୁ ଅଟକ ରଖିଥିଲେ। ଶେଷରେ ଘଟଣାସ୍ଥଳରେ ତହସିଲଦାର ଏବଂ କେ ନୂଆଗାଁ ପୁଲିସ ପହଞ୍ଚି ବୁଝାସୁଝା ପରେ ଲୋକମାନେ ତାଙ୍କୁ ଛାଡ଼ିଥିବା ସୂଚନା ରହିଛି।